श्रीमद्भागवत चतुर्थ स्कंध एकविंश अध्याय मैत्रेय उवाच एवेहु शृण विष्णु गाथा कहिबा पृथु यज्ञ कथा मिली सकल मुनि जने संतोष पृथु सन्निधाने यज्ञ करण उदयोगे सर्वसंभार आणी बेगे सुप्राची सरस्वती तीर्थे आरंभ कले ब्रह्मावर्ते इंद्रादि सर्वदेवे आसी यज्ञ उत्सव घरे पशि यज्ञ संभार इंद्र देखी न सही मने हेला दुखी से यज्ञपति हरि प्रत्यक्ष हेले दया करी शंकर पद्मजोनि मेले मिली सकल दिगपाळे गंधर्व अप्सरा गणे मुनिये वेद उच्चारणे आनंदे गीत नृत्य स्तुति सिद्ध गुह्यक पंक्ति दानव दैत्य विद्याधरे से यज्ञे मिलिले सकले सुनंद नंद आदि माने हरिर पारिषद गणे कपिल नारद जे दत्त सनक आदि उपगत से पृथु यज्ञे वसुमती वाञ्छासुरभिपयोवती कामधेनुर प्राय होई सर्वसंपद देला महे नदीये दुग्धरस जले स्वधीरे वहन्ति सलीले नदीये दुग्धरस जले सधीरे वहन्ति उल्लोले घृत संयोगे दधि अन्न तोषे भुञ्जन्ति सर्वजन सकल वृक्षे मधुपन्ति जिमूत प्राय बरसन्ति समुद्रे नाना रत्ने पुरी गर्जन्ति उल्लोले लहरी पर्वते चतुर्विध अन्न देई गंजिले पृथुमन लोकपालके लोकतुले सर्वसंभार संभारिले यज्ञकरणे विष्णु अर्थे सर्वसंपादिले समस्ते पृथुर यज्ञारंभो चाहि वासव मने विचारई ए पृथु शतक्रतु कले लभिव इंद्रपद भले मोर संपद जीवनाश एमंत चिंती छाड़े श्वास यज्ञर उनिशत अंते आत्मार हित चिंती चित्ते यज्ञ पशुकु हरि नेला निज भुवने निजे विजे कला आकाश मार्गे इंद्र गला पाषाण्ड धर्म आचरिला धर्मे विभ्रम तार मन सभये चित्त छन्न छन्न अत्रि जे यज्ञशाळे थिले अश्वर हरण जानिले पृथुपुत्र कुराई बेगे इंद्रर कर्म तार आगे कहिले अश्वहर बाणी पृथुतनय ताहा शुणी धनुषरकु धरि करे शून्ये धाइला कोप भरे डाकई रह रह बाणी सभये इंद्र ताहा शुणी निज शरीर छन्न कला जटिल रूप प्रकाशिला ताहार निकटे मिलिला इंद्र विमान को चाहिला भस्मभूषित देह चाहि पृथुनंदन विचारई जटिल भस्म एहा गात्रे एहा कुमारी केमंते एमंत मने विचारिला इंद्र को बाण न छाड़िला तार रहिबा पथ देखी अत्रि यज्ञशाला उपेक्षी डाकन्ति मार मार बेगे ता शुणी इंद्र शून्य मार्गे भये चाहई दश दिशे स्वभावे केही नाही पासे मने विचारे सचिपति कियाज होइला दुर्गति बोलन्ति अति बेगे मार स्वभावे यज्ञ अश्वचोर एमंत अत्रिर वचन शुणन्ते पृथुर नंदन धामई अति कोप करी हस्तिकी जेसने केसरी बासव देखी तावदन अश्वकु छाड़ी अंतर्धान रहिला शून्य मार्गे जाई पृथुनंदन विचारई अश्वकु घेनी महारोषे इंद्रकु चाहे दश दिशे
न देखी पुଣି ଯଜ୍ଞ ସ୍ଥାନେ ମିଳିଲା ଅତ୍ରି ସନ୍ନିଧାନେ। ଅଶ୍ୱର ରଜ୍ଜୁ କରେ ଧରି ଅତ୍ରି ଚରଣେ ନମସ୍କରି। ତାର ଅଦ୍ଭୁତ କର୍ମ ଦେଖି ମୁନିଏ ନାମ ଉପଲକ୍ଷି। ବିଷ୍ଣୁ ଉଚ୍ଚାରି ପୁଣ୍ୟ ଧାମ ଦେଲେ ତା ବିଜିତା ସ୍ୱନାମ। ଏମନ୍ତେ ରଜନୀ ପ୍ରବେଶେ ଇନ୍ଦ୍ର ମିଳିଲେ ଯଜ୍ଞ ଦେଶେ। ଦେଖିଲା କେହି ନାହିଁ ପାଶେ ସେ ପୁଣି ମନର ହରଷେ। ଯଜ୍ଞର ଜୁପ ତଳୁ ଛନ୍ନେ ହରିଲା ସୁବର୍ଣ୍ଣ ରସନେ। ବିଚାରି ଅନ୍ଧକାର ଛଳେ ଅଶ୍ୱକୁ ପୁଣି ନେଲା ବଳେ। ଅତ୍ରି ଦେଖନ୍ତେ ଶୂନ୍ୟ ମାର୍ଗେ ତ୍ରାସେ ପଳାଏ ଇନ୍ଦ୍ର ବେଗେ। ବିଜିତାଶ୍ୱର ମୁଖ ଚାହିଁ ବୋଲଇ ଅଶ୍ୱ ଆଣ ଯାଇ। ତା ଶୁଣି ହସ୍ତେ ଧନୁ ଧରି ଧାଇଁଲା ଘୋର ନାଦ କରି। ଆହେ ଦୁର୍ମତି ମନ୍ଦ ଚୋର କିମ୍ବା ତୋ ଏମନ୍ତ ବିଚାର। ଡାକଇ ରହ ରହ ବାଣୀ ତାର ବଚନ ଇନ୍ଦ୍ର ଶୁଣି। ପଥେ ଅଶ୍ୱକୁ ଛାଡ଼ି ଛନ୍ନେ ତକ୍ଷଣେ ଗଲା ଅନ୍ତର୍ଧାନେ। ପୁଣି ସେ ଅଶ୍ୱ ଧରି କରେ ବେଗେ ମିଳିଲା ଯଜ୍ଞ ଘରେ। ଅଶ୍ୱ ଚୋରାନ୍ତେ ଇନ୍ଦ୍ର ପଥେ ଛଳେ ଧଇଲା ରୂପ ଯେତେ। ପାଷଣ୍ଡ ଜନ ସେହି ମତେ ରୂପ ପ୍ରକାଶନ୍ତି ଜଗତେ। ପୃଥୁର ଯଜ୍ଞ ବିନାଶନେ ଇନ୍ଦ୍ରର ଯେତେ ରୂପ ଛନ୍ନେ। ପାଷଣ୍ଡେ ସେହି ରୂପ ଚିନ୍ତି ସଂସାରେ ଭ୍ରମ ସେ କରାନ୍ତି। କେ ନଗ୍ନ ରକ୍ତପଟ ଧରେ କେ ଭସ୍ମ ଭୂଷଣ ଶରୀରେ। ଅଧର୍ମ ମାର୍ଗ ଆଚରନ୍ତି ଆତ୍ମାର ହିତ ନ କରନ୍ତି। ପାଷାଣ୍ଡ ମାର୍ଗେ ଥାଇ ନିତ୍ୟେ ଦୂଷଣ ଦେଇ ବେଦ ପଥେ। ସେ ରୂପ ପ୍ରକାଶୀ ବ୍ରହ୍ମାଣ୍ଡେ ନିଗମ ନିନ୍ଦିବେ ପାଷଣ୍ଡେ। ତାହାଙ୍କ ମତ ଯେ କରନ୍ତି ଅନ୍ତେ ନରକେ ପ୍ରବେଶନ୍ତି। ସେ କଥା ଶୁଣି ପୃଥୁ କୋପେ ଇନ୍ଦ୍ର ଝିଙ୍ଗା ସେ ଦେହ କମ୍ପେ। ଇନ୍ଦ୍ର ମାରଣେ କୋପ କରି ନିଜ କୋଦଣ୍ଡ ଶର ଧରି। କୋପନ୍ତେ ଅରୁଣ ନୟନ ପ୍ରଚଣ୍ଡ ବିରାଜେ ବଦନ। ପୃଥୁ ଗମନ ଦେଖି ରଣେ ବେଗେ ମିଳିଲେ ବିପ୍ରଗଣେ। ଇନ୍ଦ୍ର ବିଷये କୋପ ବହି ବୋଲନ୍ତି ପୃଥୁ ମୁଖ ଚାହିଁ। ଭୋ ପୃଥୁ ଶୁଣ ଧର୍ମ କଥା ଆଗମ ନିଗମ ବ୍ୟବସ୍ଥା। ପଶୁ ବିନା ଆନ ବଧ ଯଜ୍ଞରେ ଅଟଇ ନିଷେଧ। ତୋ ଯଜ୍ଞ କୀର୍ତ୍ତି ନାଶେ ଇନ୍ଦ୍ର ଆମ୍ଭେ ନାଶିବୁ ତା ନରେନ୍ଦ୍ର। ମନ୍ତ୍ର ଆହ୍ୱାନ ବଳେ କରି ଅଗ୍ନିକୁ ଆହୁତିରେ ଧରି। ନାଶିବୁ ତୋହର ଅହିତ ତୋର ମାରିବା ନୋହେଁ ଯୁକ୍ତ। ଏମନ୍ତ ପୃଥୁ ଆଗେ କହି ରୀତି ଯେ ଅତି କୋପ ବହି। ଶ୍ରୁବକୁ ସର୍ବେ ଧରି ହସ୍ତେ ଅଗ୍ନିରେ ଆହୁତି ଦିଅନ୍ତେ। ବ୍ରହ୍ମା ମିଳିଲେ ତତକ୍ଷଣ ସମସ୍ତ ମୁନି ସନ୍ନିଧାନ। ଇନ୍ଦ୍ରର ହିତ ଚିତ୍ତେ ବହି ବୋଲନ୍ତି ମୁନି ଗଣେ ଚାହିଁ। ଶୁଣ ହେ ସର୍ବ ବିପ୍ରବର ଯାହାକୁ ଯଜ୍ଞେ ତୁମ୍ଭେ ମାର। ଯେ ଦେବ ଯଜ୍ଞ ଭାଗ ଭୁଞ୍ଜେ ସେ ଦେବ ଦେବ ଇନ୍ଦ୍ର ତେଜେ। ଯାହାକୁ ଯଜ୍ଞ ଭାଗ ଭୁଞ୍ଜେ ସେ ଦେବ ଦେହ ଇନ୍ଦ୍ର ତେଜେ। ଏଣୁ ଇନ୍ଦ୍ରକୁ ଯଜ୍ଞେ ବରି ମନ୍ତ୍ରୀ ଅନଳେ ହୋମ କରି। ସୃଷ୍ଟି ପାଳନେ ଏ କାରଣ ଏ ଭାବେ ସଂସାର ଧାରଣ। ପୃଥୁ ବଦନ ଚାହିଁ ଧୀରେ ବୋଲନ୍ତି ବଚନ ମଧୁରେ। ଏ ଇନ୍ଦ୍ର ନାରାୟଣ ତନୁ ଏହାକୁ ଛାଡ଼ ତୁମ୍ଭେ ମନ୍ୟୁ। ଏହାର ଦେହେ ସର୍ବ ଦେବେ ନିତ୍ୟେ ବସନ୍ତି ଯଜ୍ଞ ଭାଗେ। ଆହୁତି ଯାର ମୁଖେ ଦେଇ ତାହାକୁ କୋପ ନ ଯୋଗାଇ। ଏହାକୁ କୋପ ତୁ ନ କର ଯଜ୍ଞ ପୁରୁଷ ଅର୍ଥେ ବର। ଏ ଧର୍ମ ପରମ କାରଣ ଅଶେଷ ସୃଷ୍ଟି ଉଦ୍ଧାରଣ। ଏ ଯଜ୍ଞେ ଦ୍ରୋହ କର୍ମ କଲା ପାଷଣ୍ଡ ପଣ ଆଚରିଲା। ପାଷଣ୍ଡ ଉଦ୍ଧରିବା ଅର୍ଥେ ତୋ ଅବତାର ଏ ଜଗତେ। ତୁ ସେ ସକଳ ଗୁଣମଣି ଅପୂର୍ବ ନୋହେଁ କିଛି ପୁଣି। ବେଣର ଦେହେ ଯେତେ ଦୋଷ ତୋ ଜନ୍ମ କଲା ତାହା ନାଶ। ତୁ ଏବେ ମୋର ବୋଲ କର ପାଷଣ୍ଡ ପ୍ରାଣୀଙ୍କି ଉଦ୍ଧର। ମୈତ୍ରେୟ ବାଚ ଏମନ୍ତ ବ୍ରହ୍ମାର ବଚନେ ଇନ୍ଦ୍ରକୁ କୋପ ଛାଡ଼ି ମନେ। ଯଜ୍ଞର ଅବଭୃତ ସ୍ନାନେ ଦକ୍ଷିଣା ଦେଇ ବିପ୍ରଜନେ। ଯଜ୍ଞେ ତୋଷିଲେ ସର୍ବଜନେ ଅନ୍ନ ବସନ ଧେନୁ ଦାନେ।
ସେ ବିପ୍ରଜନେ ହୋଇ ତୋଷ ପୃଥୁକୁ କରନ୍ତି ଆଶିଷ। ବ୍ରହ୍ମା ହରଷ ଚିତ୍ତ ହୋଇ କହନ୍ତି ପୃଥୁ ମୁଖ ଚାହିଁ। ତୋର ବଚନେ ସର୍ବଦେବେ ତୋଷ ହୋଇବେ ଯଜ୍ଞ ଭାବେ। ଏମନ୍ତ କହି ପଦ୍ମ ଯୋନି ସଙ୍ଗେ ସକଳ ବିପ୍ର ଘେନି। ତକ୍ଷଣେ ଗଲେ ନିଜ ସ୍ଥାନେ ଶୁଣ ବିଦୁର ତୋଷ ମନେ। ଏ ପୃଥୁ ଯଜ୍ଞର କାହାଣୀ ନିର୍ମଳ ହୁଅନରେ ଶୁଣି। ମୈତ୍ରେୟ ମୁନି ତୋଷ ଚିତ୍ତେ କହନ୍ତି ବିଦୁର ଅଗ୍ରତେ। ଶୁଣ ବିଦୁର ସାବଧାନେ ପୃଥୁର ଯଜ୍ଞ ଅବସାନେ। ସେ ଯଜ୍ଞପତି ଭଗବାନ ଇନ୍ଦ୍ର ସହିତେ ଆଗମନ। ହରଷେ ପ୍ରଭୁ ଯଜ୍ଞପତି ପୃଥୁକୁ ଚାହିଁଣ କହନ୍ତି। ଭଗବାନ ବାଚ ଶୁଣ ହୋ ପୃଥୁ ନୃପନାଥ ଇନ୍ଦ୍ର ଯେ କଲା ଯଜ୍ଞେ ଘାତ। ସେ ଅପରାଧ ଖଣ୍ଡିବାକୁ ଏବେ ଅଇଲା ତୁମ୍ଭଠାକୁ। ତୁମ୍ଭେ ଯେ ସାଧୁ ନୃପବର ଏହାର ଦୋଷ କ୍ଷମା କର। ଏ ଲୋକେ ସାଧୁ ଯେ ଅଟନ୍ତି ସେ ଦ୍ରୋହ କର୍ମ ନ କରନ୍ତି। ସାଧୁଙ୍କ ନାହିଁ ହିଂସା ଭାବ ସମେ ଦେଖନ୍ତି ସର୍ବଜୀବ। ଯେଣୁ ଏ ଦେହ ଆତ୍ମା ନୁହେଁ ତେଣୁ ସେ ପଡ଼ନ୍ତି ବିଦ୍ରୋହେ। ଯେବେ ପୁରୁଷ ତୁମ୍ଭ ପ୍ରାୟ ହେବ ମାୟାରେ ମୋହ ହୋଏ। ଯେବେ ପୁରୁଷ ତୁମ୍ଭ ପ୍ରାୟ ଦେବ ମାୟାରେ ମୋହ ହୋଏ। ବୃଦ୍ଧ ସେବନ ଦୀର୍ଘ କାଳ କେବଳ ଶ୍ରମ ସିନା ତାର। ଅବିଦ୍ୟା କାମ୍ୟ କର୍ମ ବସେ ଯେଣୁ ଏ ଦେହ ପରକାଶେ। ଏକଥା ଯେ ଜ୍ଞାନୀ ଜାଣନ୍ତି ସେ ମୋହ ଦ୍ୱନ୍ଦ୍ୱେ ନ ପଡ଼ନ୍ତି। ଅନିତ୍ୟ ଜାଣନ୍ତି ସେ ଦେହ ତେଣୁ ତହିଁରେ ନାହିଁ ସ୍ନେହ। ଗୃହଦ୍ରବିଣ ଦ୍ୱାରା ସୁତେ ମମତା କରିବେ କେମନ୍ତେ। ଏ ଆତ୍ମା ଦେହ ତହୁଁ ଭିନ୍ନ ଶୁଣ କହିବା ତାର ଚିହ୍ନ। ଏକଇ ଆତ୍ମା ସର୍ବଦେହେ ଶୁଦ୍ଧ ଅଶୁଦ୍ଧେ ଭେଦ ନୋହେ। ନିର୍ଗୁଣ ହୋଇ ଗୁଣାଶ୍ରୟ ସେ ଆତ୍ମା ସ୍ୱୟଂ ଜ୍ୟୋତିର୍ମୟ। ସେ ଏକ ଅଛି ସର୍ବଠାରେ ଆବୃତ ନୁହେଁ ମାୟା ଦ୍ୱାରେ। ତାହାର ନାହିଁ ଆତ୍ମପର ସେ ଥାଇ ପ୍ରକୃତିରୁ ପର। ଶରୀରୁ ଭିନ୍ନେ ଥାଇ ସେହି ତାକୁ ଦେଖନ୍ତି ନାହିଁ କେହି। ଆତ୍ମାକୁ ଏମନ୍ତ ପ୍ରକାରେ ଯେ ପ୍ରାଣୀ ଦେଖନ୍ତି ଶରୀରେ। ସେ ଯେବେ ପ୍ରକୃତିରେ ଥାଇ ପ୍ରକୃତି ଗୁଣେ ବଦ୍ଧ ନୋହି। ଯେମନ୍ତେ ପ୍ରାଣୀ ମୋତେ ପାଏ ତୁମ୍ଭଙ୍କୁ କହି ସେ ଉପାଏ। ଯେ ଜନ ସ୍ୱଧର୍ମେ ନିଷ୍କାମେ ମୋତେ ଭଜଇ ପ୍ରତିଦିନେ। ତାମତି ହୁଅଇ ପ୍ରସନ୍ନ ଦୁର୍ଗତି କରଇ ମୋଚନ। ମନ ପ୍ରସନ୍ନ ଯାର ହୋଇ ସେ ପ୍ରାଣୀ ଗୁଣ ବ୍ରତେ ଜୟୀ। ସମତେ ସେ ସର୍ବ ଦେଖଇ ସେ ଜୀବ ଆତ୍ମାକୁ ଜାଣଇ। ଭାଜଇ ଶାନ୍ତି ଅବସ୍ଥାନ ଲଭଇ କୈବଲ୍ୟ ନିର୍ବାଣ। ଏହି ଆତ୍ମାକୁ ଯେଉଁମାନେ ଦେହ ଇନ୍ଦ୍ରିୟ କର୍ମ ଜ୍ଞାନେ ମନର ଅଧ୍ୟକ୍ଷ ଜାଣନ୍ତି ସକଳ ଦୁଃଖୁ ସେ ତରନ୍ତି। ଦେଖ ଏ ଲିଙ୍ଗ କଳେବର ସେ ପଞ୍ଚଭୂତେ ସ୍ଥୂଳତର। ଏ ଦଶ ଇନ୍ଦ୍ରି ଛନ୍ତି ଏଥି ଚେତନ ରୂପେ ଆତ୍ମା ତଥି। ଏ ଗୁଣ ପ୍ରବାହରୁ ହୋଇ ଏହାକୁ ଯେ ଭେଦି ଦେଖଇ। ସେ ପ୍ରାଣୀ ଆତ୍ମାକୁ ଦେଖଇ କ୍ଲେଶାଦି ତାକୁ ନ ବାଧଇ। ଯେ ଜନ ଦୃଢ଼ ଭକ୍ତି କରେ ମନ ବାନ୍ଧଇ ଆମ୍ଭଠାରେ। ବିପଦ ସମ୍ପଦରେ ତାର କେବେହେଁ ନୋହଇ ବିକାର। ଶୋକାଦି ଦ୍ୱାରା ସେହିମାନେ ବ୍ୟଥିତ ନୁହନ୍ତି ଅଜ୍ଞାନେ। ଶୁଣ ହେ ପୃଥୁ ନୃପବର ସୁଖ ଦୁଃଖକୁ ସମ କର। ପ୍ରାଣୀମାନଙ୍କ ତିନି କ୍ରମ ଉତ୍ତମ ମଧ୍ୟମ ଅଧମ। ଉତ୍ତମେ ଉତ୍ତମ ଲଭଇ ଅଧମେ ଅଧୋଗତି ପାଇ। ମଧ୍ୟମେ ମଧ୍ୟମ ବ୍ୟବହାର ଶୁଣ ହେ ପୃଥୁ ନୃପବର। ଏ ଦୁଃଖ ସୁଖ ସମ କର ଇନ୍ଦ୍ରିମାନଙ୍କ ବିନିବାର। ଚିତ୍ତକୁ ନିର୍ମଳ କରିଣ ଇନ୍ଦ୍ରିମାନଙ୍କୁ ତୁହି ଜିଣ। ବନ୍ଧୁ ଅମାତ୍ୟ ଆଦି ଯେତେ ମୋହର ଦେବା ଜାଣି ଚିତ୍ତେ। ତାହାଙ୍କୁ ସଙ୍ଗତେ ଘେନେଣ ପ୍ରଜାଙ୍କୁ ପାଳ ସ୍ୱଧର୍ମେଣ। ଅଖିଳ ଲୋକ ରକ୍ଷା କର ମଙ୍ଗଳ ହୋଇବ ତୁମ୍ଭର। ପ୍ରଜା ପାଳନ ରାଜା ଧର୍ମ ପ୍ରଜା କରେ ଯେ ଶୁଭ କର୍ମ। ପରଲୋକରେ ଷଷ୍ଠ ଅଂଶ ନୃପତି ଲଭଇ ଅବଶ୍ୟ। ଯେ ରାଜା ପ୍ରଜାଙ୍କୁ ନ ପାଳେ ଅଧର୍ମେ କରନିଏ ବଳେ।
ସେ ରାଜା ନରକ ଭୁଞ୍ଜଇ ତାହାର କାହିଁ ରକ୍ଷା ନାହିଁ। ସ୍ୱଧର୍ମେ ଥାଇ ପ୍ରଜାପାଳ ଗୃହ ମେଧରେ କିଛି କାଳ। ସନକ ଆଦି ମୁନି ଜନେ ଆସିବେ ତୋହର ଭୁବନେ। ତାହାଙ୍କୁ ନୟନେ ଦେଖିବ ସୁଦିବ୍ୟ ଜ୍ଞାନ ତୁମ୍ଭ ହେବ। ତୋ ଧର୍ମଶୀଳ ଗୁଣ ଯଶ ଭାବେ ହୋଇଲୁ ଆମ୍ଭେ ବଶ। ତେଣୁ ତୁ ମୋର ଠାରୁ ବର ଯେ ଇଚ୍ଛା ମାଗ ନୃପବର। ଯଜ୍ଞ ତପସ୍ୟା ଯୋଗାଦିରେ ପ୍ରାପ୍ୟ ମୁଁ ନୁହଁ ସଂସାରେ। ଯାହାର ଭେଦ ଜ୍ଞାନ ନାହିଁ ତା ହୃଦେ ନିରତେ ମୁଁ ଥାଇ। ମୈତ୍ରେୟୋବାଚ ଏମନ୍ତେ ପ୍ରଭୁ ଭାବଗ୍ରାହୀ ପୃଥୁଙ୍କୁ କହିଲେ ବୁଝାଇ। ହରିଙ୍କ ଆଜ୍ଞା ଧରି ଶିରେ ତକ୍ଷଣେ ପାଦେ ପ୍ରଣମିଲେ। ଏମନ୍ତ କାଳେ ଦେବରାଜ ଆପଣା କର୍ମେ ପାଇ ଲାଜ। ପୃଥୁଙ୍କ ଚରଣେ ପଡ଼ିଲେ ଅପରାଧ କଲଇଁ ବୋଇଲେ। ପୃଥୁ ଯେ ତହୁଁ ଆଲିଙ୍ଗନ କରି ତୋଷିଲେ ଇନ୍ଦ୍ରମନ। ଏ ଅନ୍ତେ ପ୍ରଭୁ ଭଗବାନ ଗମନେ କଲେ କ ଉଦ୍ୟମ। ପୃଥୁ ଯେତେକ ପୂଜା କଲେ ହରି ତା ଆନନ୍ଦେ ଘେନିଲେ। ଯେ ରାଜା ପଡ଼ି ହରି ପାଦେ ପ୍ରଣାମ କରିଣ ଆନନ୍ଦେ। ଆନନ୍ଦ ସାଗରେ ବୁଡ଼ିଲା ପୁଲକ ସର୍ବାଙ୍ଗେ ବହିଲା। ବେନି ନୟନୁ ଅଶ୍ରୁ ଝରେ ପ୍ରଭୁଙ୍କୁ ହୃଦ ପଦ୍ମେ ଧରେ। କର ଅଞ୍ଜଳି ଶିରେ ଦେଇ କହଇ ବିଷ୍ଣୁ ମୁଖ ଚାହିଁ। ପୃଥୁବାଚ ହେ ପ୍ରଭୁ ବରଦ ଈଶ୍ୱର ପଣ୍ଡିତେ ନ ମାରିବେ ବର। ହେ ପ୍ରଭୁ ବରଦ ଈଶ୍ୱର ପଣ୍ଡିତେ ନ ମାଗିବେ ବର। ଯେ ବ୍ୟକ୍ତି ଜ୍ଞାନୀ ହୋଇଥିବ ଭୋଗ ବିଳାସ ନ ମାଗିବ। ଆଜ୍ଞା ଯେ ଦେଲେ ବର ଘେନ ବରେ ମୋ ନାହିଁ ପ୍ରୟୋଜନ। ବର ଘେନନ୍ତି ଭୋଗ ପାଇଁ ସେ ଭୋଗ ନରକେ ନାହିଁ। ବର ଘେନନ୍ତି ଭୋଗ ପାଇଁ ସେ ଭୋଗ ନରକେ କହି ନାହିଁ। କୈବଲ୍ୟନାଥ ତୋତେ ପାଇ କେ ଭୋଗ ବାଞ୍ଛା ଜ୍ଞାନୀ ହୋଇ। ଅପରେ ମୋକ୍ଷ ଧର୍ମ ସାର ତହିଁରେ ବାଞ୍ଛା ନାହିଁ ମୋର। ତୋ ପାଦ ପଦ୍ମ ମକରନ୍ଦ ଅତିହିଁ ରସାଳ ସୁଗନ୍ଧ। ତୁମ୍ଭର ଗୁଣ ଭକ୍ତମାନେ ସ୍ମରନ୍ତି ନିତ୍ୟ ରାତ୍ରି ଦିନେ। ତୁମ୍ଭର ଗୁଣ କୀର୍ତ୍ତିମାନ ନିରତେ ଥାଉ ମୋର କର୍ଣ୍ଣ। ସେ ଯଶ ଶ୍ରବଣେ ମୋ ଇଚ୍ଛା ଅୟୁତେ କର୍ଣ୍ଣ ଦିଅ ବାଞ୍ଛା। ଏ ଦୁଇ କର୍ଣ୍ଣେ ଶୁଣି ମୋର ସନ୍ତୋଷ ନୁହେଁ ଚକ୍ରଧର। ତୋ ପାଦ ପଦ୍ମ ସୁଧା ଯଶ ସାଧୁଙ୍କ ବଦନୁ ପ୍ରକାଶ। କୁଯୋଗୀ ଜନେ ଦିଏ ଜ୍ଞାନ ଆନେ ମୋ ନାହିଁ ପ୍ରୟୋଜନ। ନିଖିଳ ପୁରୁଷ ଉତ୍ତମ ତୁ ଗୁଣାଳୟ ତୋ ଚରଣ। ସେବିବି ଲକ୍ଷ୍ମୀର ପରାଏ ତା ସଙ୍ଗେ କଳିନି କି ହୋଏ। ଜଗତ ଜନନୀ ସಮೇତେ ବାଦ ଦେଲେ ହିଁ ଅବିରତେ। ତଥାପି ସେବା ନ ତେଜିବି ଅବଶ୍ୟ ସେ ପାଦ ଭଜିବି। ଦୀନ ବତ୍ସଳ ତୋର ବାନା ଭକ୍ତରେ ତୋହର କରୁଣା। ଏଣୁ ଭାଜନ୍ତି ଏକ ଭାବେ ନିଷ୍କାମ ଭାବରେ ସାଧବେ। ଏଣୁ ଭଜନ୍ତି ଏକ ଭାବେ ନିଷ୍କାମ ଭାବରେ ସାଧବେ। ଅନ୍ୟତ୍ର ଫଳ ନ ବାଞ୍ଛନ୍ତି ଆନନ୍ଦେ ତୋ ପାଦେ ଭଜନ୍ତି। ଭଜିଲା ଲୋକଠାରେ ଯାହା ବର ମାଗ ତୁ ବୋଲୁ ଯାହା। ଭୋନାଥ ତୋହର ଏ ବାଣୀ ଜାଣିଲି ଏ ବିଶ୍ୱ ମୋହିନୀ। ଫଳ ଆଶାରେ ଲୋଭୀ ହୋଇ ମାୟା ମୋହରେ ଭ୍ରମୁଥାଏ। ତାଙ୍କୁ ନ ଦେବ ଭୋଗ କିଛି ଯେବେ ଭକତେ ଦୟା ଅଛି। ନିଷ୍କାମ ସାଧୁ ଯେଉଁ ଜନ ଭଜନ୍ତି ତୋ ପାଦ ପଦ୍ମେଣ। ଅନ୍ୟତ୍ର ଫଳ ନ ଜାଣନ୍ତି ତୋ ଭକ୍ତି ଭାବେ ନିମଜ୍ଜନ୍ତି। ତୁମ୍ଭଙ୍କୁ ଭଜେ ଯେଉଁ ନର ବଚନେ ଦିଅ ତାକୁ ବର। ଜଗମୋହନ ସେ ବଚନ ନିଶ୍ଚେ ଜାଣିଲି ଭଗବାନ। ପ୍ରାଣୀ ବନ୍ଧନ ଫଳ ଆସେ ତୁମ୍ଭ ବଚନ ରଜ୍ଜୁ ପାଶେ। ପିତା ଯେ ସନେ ପୁତ୍ର ହିତେ କରଇ ସ୍ନେହ ଅବିରତେ। ତୁମ୍ଭେ ସେ ରୂପେ ଆଚରିବ ତେବେ ଭକତ ନିସ୍ତରିବ। ଏହା ମୁଁ ମାଗୁଛି ଶ୍ରୀହରି ଦିଅ ହେ ପ୍ରଭୁ ଦୟାକରି। ମୈତ୍ରେୟ କହନ୍ତି ବିଦୁରେ ଶ୍ରୀକୃଷ୍ଣ ମହିମା ସାଦରେ। ବର୍ଣ୍ଣନେ ପୃଥୁ ନୃପବର ଶ୍ରବଣେ ହୋଇ ତୋଷ ଭର।
आज्ञा दियन्ति भगवान् शुणिमा हे आदिराजन तोस्तवे सन्तोष होइन आज्ञा देउछु पूर्ण पूर्ण हे राजा तोर भक्ति भाव मो पादे सर्वदा होइब मोर विषये तोर बुद्धि भक्ति जोगे जे प्रसिद्धि एणु दुस्तर मोर माया तोते न लागू पुण्य देहा एमंत बोली नारायण बहुत संतोष होइन पृथुराजार जेते बाणी मने धइले चक्र पाणी तार पूजने तोष होई ताठारे अनुग्रह बही देव ऋषि पितृगंधर्व सिद्धचारण जे पुन्नग किन्नर अपसरा मर्त्य खगादि ये जीवलोकंत राजर्षि पृथुवाने जेते जे उपाध्याय यज्ञ गते जे सर्वे विष्णु संगे थिले संतोषे विष्णु पूजा कले हरिले ताहांकर मन वैकुंठे विजे भगवान गरुड़ पृष्ठे विजे कले समस्त देवे देखुथिले अदृश्य हेले भगवान पुणी न मिले देवगण इंद्रादि सर्वदेवगण आवर ऋषि पत्नी मान पृथुको आलिंगन करी गले से जे जाହାର पुरी से पृथु तांकु नमस्कार करिण गले निजपुर ए विष्णु पृथुर संवाद शुणन्ते न लागे प्रमाद सुजन जने शुण एहा जेबे तरिब विष्णु माया कहन्ति मैत्रेय ऋषि शुण विदुर कुरुवंशी पृथु विजये निजपुर से पुर अत्यंत सुंदर मुकुतामाଳ तुम्बे तहीं दिव्य कुसुमे शोभा पाई सुवर्ण तोरण तहीं रे धूप सुगंध मनोहरे चंदन अगुरु रे मिशी तोषे सिंचन्ति प्रजा आशी फल तंडुल दुर्वाक्षते पूजन्ति दीप घेनि हस्ते कदली गुआ वृक्ष दांडे तरु पल्लव माळ मुंडे से पुर अटे अलंकृत मंगल चिन्ह जे सर्वत्र प्रजाए दीपावली कर आवर जे द्रव्य मंगल उज्जवल कन्यागण मेळे दिव्य कुंडल कर्णे लुळे मिलिले राजार अग्रते पूजार बळी घेनि हस्ते शंख दुन्दुभिर घोषरे विप्रंक वेदध्वनि स्फुरे स्तुति करन्ति सर्वे मिळि स्त्रिये द्यन्ति हुळहुळि सुवर्ण पात्रे अर्घ्य करि नानादि फल पुष्प भरि मुखे मंगल नाद भणि वन्दान्ति सकल तरुणी भुवने विजे नृपवर सर्वत्र तेजी अहंकार महा आनंदे दंडधारी निज आसने विजे करी से पुरे महांत जे थिले पूजित होई पूजा कले से पृथु ए रूपे नानादि कुशल कर्म को संपादी अवनी मंडल पालन करी निर्मल जस पूर्ण प्रजांकु बहु सुख देले अन्ते से वैकुंठ लभिले सुतोवाच कहन्ति सुत पौराणिक शुण हे मुनि शौनक से आदि राजा पृथु जस अशेष गुण जे प्रकाश से जस महाभागवत विदुर शुणी कृत कृत्य मैत्रेय मुनिंकु पूजिण पुच्छई पडिण चरण विदुरोवाच से पृथु विप्रंकरे बरे राज्ये होइले दंडधारी अशेष देवंकर गण पूजा पाइले नृपवर अशेष देवगणंकर पूजा पाइले नृपवर विष्णुर अंश धरि तेजे भूमि दुहिले बेनि भुजे जार विक्रम अवशेष उच्चिष्ट भुंजन्ति नरेश ए लोकपाल आदि जेते अद्यपि अछन्ति निश्चिन्ते से पृथु राजा कीर्ति पुणी के अबा से कथा न शुणी एणु ता शुद्ध कर्म जेते कह हे मुनि मो अग्रते आनंदे मैत्रेय मुनि कहन्ति हरिभाव घेनि मैत्रेय उवाच शुण विदुर कुरुवीर चरित पृथुराज नर गंगा जमुना मध्यपुर भियाई रही पृथिवीर
प्रारब्ध कर्म क्षय पाई भोग भुञ्जन्ति नरसाई। शपथ दीपे एक दंड धरे से नृपति प्रचंड। ब्राह्मण वैष्णवरु अन्य आज्ञा लभन्ति नाही जन। एक समये महासत्र आरंभ कले वेणुसुत। तहि प्रवेश देवगण देवर्षि राज ऋषिमान। जे योग्य जे मंत पूजा को से रूपे पूजी पृथु तंकु। भियाई तहि महासभा राजा तुरीते हेले उभा। उठीण सर्वदिग चाहे नक्षत्रे जेह्ने चंद्र सोहे। गभीर कांति मनोहर सुंदर बदन मंडल। लंब पृथुल बेनी भुज पद्म अरुण चक्षु तेज। सुनासा मुख दंत पंक्ति स्मित अधरे शोभा अति। विस्तार वक्ष जम्बुग्रीव विस्तार वक्ष कम्बुग्रीव सुंदर विशाल नितंब। उदरे त्रिबली विराजे अस्वस्थ पत्र शोभ गंजे। आवर्त नाभिषु गभीर विराजे मध्य देशे तार। दे हेमस्तंभ की उरु जुग उन्नत अग्रपाद जुग। जाहार उच्च पाद दुई सर्वलक्षणे शोभा पाई। सूक्ष्म कुंचित स्निग्ध केश दुकूल सोहि कटी देश। कंधे उतरी यज्ञ सूत्र कृष्ण अजिन कुश हस्त। नियमे छन्ति नरपति तेणु भूषण न धरन्ति। तथापि दिव्य शोभा देहे देश देखन्ति जन मन मोहे। चक्षुर तारा मनोहर अति चिक्कण सुखकर। सभा को चाहि दंडधर वचन कहन्ति मधुर। पृथुवाच डाकिण कहन्ति राजन शुणिमा हेउ सभाजन। आशिछ जेते साधु जने मन निवेश मो वचने। मोहर मने जेबा अछि मु ताहा प्रकाशी कहुछि। हरि मोठारे कृपा करिछि मोते दंडधारी। प्रजार दंड वा रक्षण पोषण सर्वतो भावेण। राजा प्रजारे सुख देई विष्णु संतोष तारे होई। प्रजांकु रखई धर्मरे अधर्मे केही न पचारे। ए रूपे प्रजांकु जे पाळे सुगति लभे अंतवाळे। ए रूपे प्रजांकु जे पाळे सुगति लंभे अंतराळे। प्रजांकु कले सुरक्षण तुष्ट हुअन्ति नारायण। जाहाकु संतोष मुरारी से प्राणी भवु जान्ति तरी। अधर्म मार्गे प्रजावित्त जेबे हरई नरनाथ। से राजा अटे भाग्यहीन प्रजांक पापे होए लीन। जे प्रजा ठारु करन्यन्ति प्रजांकु धर्म न शिखान्ति। प्रजांक पातक घेनन्ति अन्ते नरके से पड़न्ति। ए घेनी कहई प्रजांकु भय रखिब अधर्मकु। मोतहु धर्म कर शिक्षा मो परलोक हेउ रक्षा। पर निंदाकु परिहरि हरिंकी भज दृढ़ करी। मोठारे अनुग्रह जेवे हरिंकी सेवा कर तेवे। हे देव पितृ ऋषि गणे जेते आशिछ सभा स्थाने। सकळे अनुमति कर प्रजांकु शिक्षा दिय मोर। बोलिब अवा किंपा कर्म करिबु हरि समर्पण। शुण एथकु मोर गिर हे मान्य जने होई स्थिर। वेद आज्ञारे कर्म करि दियन्ति तार फल हरि। परमेश्वर यज्ञपति उत्तम जनक संपत्ति। अछई कह परे जान विचित्र भोग स्थान मान। नथिले फलदाता एक कि रूपे पाइब ता लोक। बोलिब अवा एथि पूर्ण विचित्र स्वकर्म कारण। शुण एथकु देई चित्त महांत मानंकर मत। जे स्वयंभुव मनुबर उत्तान पाद ध्रुववार। जे राज ऋषि प्रिय व्रत अंग नृपति पितृतात। ब्रह्मा शंकर आदि जेते प्रह्लाद बलि सर्वमते।
ଶ୍ରୀ ଗଦାଧର କର୍ମ ଫଳ ଦେବାକୁ ସମର୍ଥ କେବଳ। ତ୍ରିବର୍ଗ ସ୍ୱର୍ଗ ଅପବର୍ଗ ଯେ ସାଧ୍ୟ ଅଛି ଭୋଗ୍ୟ ଭୋଗ୍ୟ। ସେ ପ୍ରଭୁ ପରମ ଈଶ୍ୱର ଦିଅନ୍ତି ସର୍ବକର୍ମ ଫଳ। ମୃତ୍ୟୁଙ୍କ ନୀତି ଆମ୍ଭ ତାତ ମୃତ୍ୟୁଙ୍କ ନାତି ଆମ୍ଭ ତାତ ଧର୍ମ ବିଚାରେ ବିମୋହିତ। ସେପରି ଯେ ବା ଅଭାଗୀନ ମାନନ୍ତି ନାହିଁ ଭଗବାନ। ହରିଚରଣ ପଦ୍ମଜାତ ସରିତ ପରାଏ ସାକ୍ଷାତ। ତାର ଚରଣ ସେବା ରୁଚି ସକଳ ଜୀବେ କରେ ସୂଚି। ଦିନକୁ ଦିନ ବୃଦ୍ଧି ପାଏ ମନର ମଳ ନାଶ ଯାଏ। ମନର ମଳ ନାଶ ଗଲେ ବୈରାଗ୍ୟ ବିଜ୍ଞାନର ବଳେ। ଲଭି ଶ୍ରୀ ହରି ପାଦ ମୂଳ ନ ପାଏ ପୁଣ ଏ ସଂସାର। ଏ ଘେନି ସର୍ବେ ହରି ଭଜ ବିଷୟ ବାସନା ପ୍ରତେଜ। ଏଣୁ ଯାହାର ଯେଉଁ ବୃତ୍ତି ସେ ମାର୍ଗେ ଥାଇ କୃଷ୍ଣ ଭକ୍ତି। କାର୍ଯ୍ୟକ୍ରମ ମନ ବଚନ ନିଷ୍କପଟରେ ହୋଇ ଲୀନ। ପାଦ ପଦ୍ମରେ କରି ଧ୍ୟାନ ସନ୍ତୋଷ ଲଭେ ଭଗବାନ। ତାହାଙ୍କ ଚରଣ ଅମ୍ବୁଜ ଅଶେଷ କାମ ଲାଭ ବୀଜ। କପଟ ଭାବ ପରିହରି ହେବା ଯେ ମନ୍ତେ ଅଧିକାରୀ। ଆପଣା ବର୍ଣ୍ଣାଶ୍ରମ ମତେ ହରିଙ୍କି ଭଜ ଅବିରତେ। ଏ ଯେ ଈଶ୍ୱର ଭଗବାନ ବିଶେଷେ ବିଜ୍ଞାନରେ ଘନ। ଗୁଣ ବିହୀନ ସେହୁ ଯେବେ ତଥାପି ନାନା ରୂପ ଲଭେ। ନାନା ବିଶେଷଣ ସେ ହୋଇ ଯଜ୍ଞ ପୁରୁଷ ସେ ଅଟଇ। ନାନା ପ୍ରକାରେ ଦ୍ରବ୍ୟ ଗୁଣ କର୍ମେ ତ୍ରନ୍ତେ ଜାତ ହୋଇଣ। ଶୁଣ ହେ ସର୍ବସଭାଜନ ଯଜ୍ଞ ପୁରୁଷ ବିଷ୍ଣୁ ଜାଣ। ଯେ ହୋମ ଦ୍ରବ୍ୟ କ୍ରିୟା ଗୁଣ ଅବଘାତାଦି ମନ୍ତ୍ର ପୁଣ। ଅଙ୍ଗ ସାଧ୍ୟ ଯେ ଉପକାର ସଂକଳ୍ପ ପଦାର୍ଥର ସାର। ଜ୍ୟୋତିଷ୍ଠମାଦି ନାମ ଧରି ପ୍ରକାଶେ ଯଜ୍ଞ ରୂପେ ହରି। ଯଜ୍ଞରେ ଯେ ବା ଫଳ ହୋଏ ସେ ଫଳ ତହୁଁ ଭିନ୍ନ ନୁହେଁ। ଯେ ଦେହେ ଚେତନା ରୂପରେ ଅଛନ୍ତି ସକଳ ଶରୀରେ। ଯେହ୍ନେ ଅନଳ ସମୀ ଧରେ ଏକ ସେ ନାନା ରୂପ ଧରେ। ସେ ରୂପେ ହରି ଦେହେ ଥାନ୍ତି କର୍ମର ଫଳ ସେ ଭୁଞ୍ଜନ୍ତି। ସେ ହରି ସର୍ବଗୁରୁ ପର ସର୍ବଦେବତା ଅଧୀଶ୍ୱର। ଯେ ପ୍ରାଣୀ ସେ ପାଦେ ଭଜିଲା ସେ ମୋତେ ଅନୁଗ୍ରହ କଲା। ମୋର ସମ୍ବନ୍ଧୀ ଯେତେ ଜନ ହରିରେ କର ଆରାଧନ। ଯେ ଦୃଢ଼ ଭକ୍ତିରେ ପୂଜିୟ ମୋତେ ବହୁତ ସୁଖ ଦେବ। ରାଜକୁଳରେ ଯେତେ ଜନ ତେଜ ବଳରେ ବଳିୟାନ। ବ୍ରାହ୍ମଣ ବୈଷ୍ଣବ କୁଳରେ ଦ୍ୱେଷ ନ କରିବ ମନରେ। କ୍ଷମା ତପସ୍ୟା ବିଦ୍ୟା ବଳେ ଉଜ୍ଜ୍ୱଳ ଯେଉଁ ଦ୍ୱିଜ କୂଳେ। ଅପରେ ମହାସାଧୁ ଧୀରେ ବିଷ୍ଣୁଟି ଦେବତା ଯାହାରେ। ସେ କୂଳେ ପ୍ରଭୁ ପଣ କଲେ ପ୍ରମାଦ ପଡ଼ଇଟି ଭଲେ। ଯେ ବ୍ରାହ୍ମଣ ବୈଷ୍ଣବ ପାଦେ ସେବା କରିଣ ଅପ୍ରମାଦେ। ବିଷ୍ଣୁ ଲଭିଲେ ମହାଲକ୍ଷ୍ମୀ ସେ ଯଶ ଯେ ଯଶ ସଂସାରେ ରହିଛି। ବ୍ରାହ୍ମଣ ପାଦେ ସେବା କଲେ ବିଷ୍ଣୁ ସନ୍ତୋଷ ହେବେ ଭଲେ। ଏଣୁ ସକଳ ପ୍ରାଣୀମାନେ ମାନ୍ୟ କରିବ ବିପ୍ରଜନେ। ହରି ଭୁଜାଦି ଦେବମାନେ ତାହାଙ୍କ ମୁଖ ବିପ୍ରଜନେ। ଏଣୁ ବିପ୍ରଙ୍କୁ ସେବା କଲେ ଆଶ୍ରମେ ମୋକ୍ଷ ଲାଭେ ଭଲେ। ବ୍ରାହ୍ମଣ ଦେବଙ୍କର ମୁଖ ତାଙ୍କ ଭୋଜନେ ଯେଉଁ ସୁଖ। ସେ ସୁଖ ହରି ଆସ୍ୱାଦନ୍ତି ଯଜ୍ଞେ ସେ ସୁଖ ନ ପାବନ୍ତି। ଏଣୁ ବିପ୍ରଙ୍କୁ ଭୁଞ୍ଜାଇଲେ ସକଳ ଯଜ୍ଞ ଫଳ ମିଳେ। ଚେତନା ରହିତ ନଳେ ଆହୁତି ମନ୍ତ୍ର ଭାବେ ଦେଲେ। ହରି ତା କଲେହେଁ ଭୋଜନ ସୁଖ ନ ଲଭନ୍ତି ତେସନ। ଏଣୁ ଅଗ୍ନିରୁ ଦ୍ୱିଜ ଶ୍ରେଷ୍ଠ ଯେଣୁ ସେ ଦେବ ତତ୍ତ୍ୱେ ନିଷ୍ଠ। ବ୍ରାହ୍ମଣ ମୁଖେ ଯେବେ ଦେଇ ଇନ୍ଦ୍ରାଦି ଦେବ ନାମ କହି। ବିଷ୍ଣୁ ପ୍ରୀତିରେ ଦେବ ଯେତେ ବିଷ୍ଣୁ ତା ପାଇବେ ସାକ୍ଷାତେ। ଯେବେ ଦେ ଦର୍ପଣ ପରାଏ ସକଳ ଧର୍ମ ଦୃଶ୍ୟ ହୋଏ। ଶ୍ରଦ୍ଧା ତପସ୍ୟା ସୁଧାଚାର ମୌନ ସଂଯମ ପ୍ରକାର।
ସମ୍ପାଦି ଯେଉଁ ଦ୍ୱିଜମାନେ ଧରନ୍ତି ତାକୁ ହରି ଧ୍ୟାନେ। ବେଦାର୍ଥ କରନ୍ତି ବିଚାର ଯେ ବେଦ ହେତୁ ଏ ସଂସାର। ବ୍ରାହ୍ମଣ ପାଦ ଧୂଳି ଶିରେ ଧରିଣ ଥାଇ ତତପରେ। ଯେ ପ୍ରାଣୀ ନିତ୍ୟ ଏହା ବହେ ପାପ ନ ରହେ ତାର ଦେହେ। ତାର କଳୁଷ ବେଗେ ନାଶେ ସକଳ ଗୁଣ ତାର ପାଶେ। ଏଣୁ ବିପ୍ରଙ୍କ ପାଦର ଯେ କିରୀଟ ଅଗ୍ର ମୋର ରାଜେ। ଯେ ଜନ ଗୋବିପ୍ର ଭଜଇ ତା ପଛେ ସର୍ବଗୁଣ ଥାଇ। ବିଷ୍ଣୁ ଯେ ତାହାରେ ସନ୍ତୋଷ ଅଧିକ କିବା ଗୁଣ ଯଶ। ଗୋବିପ୍ର ବିଷ୍ଣୁଙ୍କ କିଙ୍କରେ ପ୍ରସନ୍ନ ହନ୍ତୁ ମୋର ଠାରେ। ମୈତ୍ରେୟ ବାଚ ଏମନ୍ତ କହୁଁ ପୃଥୁରାଏ ପିତୃଦେବ ଦ୍ୱିଜ ସମୂହେ। ସକଳେ କଲେ ସାଧୁ ବାଣୀ ସେ ସଭା ମଧ୍ୟେ ଯେତେ ପ୍ରାଣୀ। କହନ୍ତି ପୃଥୁଙ୍କ ଅଗ୍ରତେ ତୁମ୍ଭେ ହେ ଧନ୍ୟ ସର୍ବମତେ। ସୁପୁତ୍ରେ ପୁଣ୍ୟଲୋକ ପାଇ ଏ ବାକ୍ୟ ସତ୍ୟ ଶ୍ରୁତି କହି। ବ୍ରାହ୍ମଣ ଶାପ ଦଣ୍ଡଗ୍ରସ୍ତ ମଲେ ଯେ ବେଣ ତୁମ୍ଭ ତାତ। ସେ ମହାପାପୀ ହୋଇଥିଲେ ତୁମ୍ଭ ସକାଶୁ ନିସ୍ତରିଲେ। ହିରଣ୍ୟକଶ୍ୟପୁ ଯେ ଥିଲା ସେ ବିଷ୍ଣୁ ନିନ୍ଦାରେ ବଢ଼ିଲା। ପ୍ରହ୍ଲାଦ ତାର ସୁତ ହୋଇ ନରକ ମାର୍ଗୁ ଉଦ୍ଧରଇ। ତୁ ଏବେ ଚକ୍ରବର୍ତ୍ତୀ ପଣେ ଏ ମହୀପାଳ ଶୁଭକ୍ଷଣେ। ବହୁ ବତ୍ସର ତୁମ୍ଭ ଆୟୁ ନିରୁଜ ହୋଇ ତନୁ ରହୁ। ଗୁଣେ ଅଖଣ୍ଡ ଭୋଗ ଭୁଞ୍ଜ ଭକ୍ତିରେ ହରି ପାଦେ ଭଜ। ବ୍ରହ୍ମଣ୍ୟ ଦେବ ହରି କଥା ତୁମ୍ଭର କୀର୍ତ୍ତନେ ସର୍ବଥା। ଏଣୁ ଆମ୍ଭର ତୁମ୍ଭେ ନାଥ ତୁମ୍ଭରେ ହୋଇଲୁ କୃତାର୍ଥ। ଆମ୍ଭଙ୍କୁ ତୁମ୍ଭେ ନିସ୍ତାରିଲ ହରିଙ୍କ ମହିମା କହିଲ। ଅନେକ ପୁଣ୍ୟ କରିଥିଲୁ ତେଣୁ ତୁମ୍ଭର ପ୍ରଜା ହେଲୁ। ସେମାନେ ମହତ ଅଟନ୍ତି ତାଙ୍କ ଚରିତ ଏହି ମତି। ପ୍ରଜାଙ୍କୁ ଦିଅନ୍ତି ଧର୍ମ ଶିକ୍ଷା ଯେଣେ ହୁଅଇ ଧର୍ମ ରକ୍ଷା। ଆମ୍ଭେ ଅଜ୍ଞାନେ ଭ୍ରମ ଅତି ଆମ୍ଭଙ୍କୁ ଦେଲ ଦିବ୍ୟ ଗତି। ଏ ଘୋର ତମୁ ନିସ୍ତାରିଲ ହରି ଭଜନ ଶିକ୍ଷା ଦେଲ। ନରକ ମାର୍ଗେ ପଡ଼ିଥିଲୁ ତୋ ଅଙ୍ଗୁ ମୁକତି ହୋଇଲୁ। ହେ ଶୁଦ୍ଧ ସତ୍ୱ ପୁଣ୍ୟବ୍ରତ ତୁମ୍ଭଙ୍କୁ ଆମ୍ଭ ପ୍ରଣମିତ। ତୁମ୍ଭେ ଯେ ଜଗତ ଈଶ୍ୱର ତୁମ୍ଭ ଚରଣେ ନମସ୍କାର। ଏମନ୍ତେ ପୃଥୁର ଚରଣେ ପ୍ରଣାମ କଲେ ପ୍ରଜାଗଣେ। ମୈତ୍ରେୟ ବିଦୁର ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ବୋଲୋଇ ଦାସ ଜଗନ୍ନାଥ ଚତୁର୍ଥେ ପୃଥୁର ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ଏକବିଂଶୋऽଧ୍ୟାୟः।